ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଆସ ଖାଇବା ଭାଇରାଲ ବରା ଘୁଗୁନି। ଦେଖ ଭାଇ, ଦେଖ ଏ ମାନେ ତେଲ କିନ୍ତୁ ପୁରା ପାଣି ଭଳିଆ ଦେଖାଉଛି, ପୁରା ଓରିଜିନାଲ ଫ୍ରିଡମ୍ ତେଲ, ମାନେ ଯେଉଁ କହନ୍ତିନି ପୁରା ଗୁଆ ଘିଅ। ଦେଖ ମଟର ତରକାରୀ ଆସିଗଲା। ୱାଓ, କେଜି ଲୋକ ଗଦା ହେଇଛନ୍ତି, ପୁରା ଯାତ୍ରା ଭଳିଆ ଦେଖାଯାଉଛି। ଲୋକ ଦେଖନ୍ତୁ, ଏପଟେ ହେଲା ଉତ୍ତରାରୁ ବାଳକାଟି ଯିବାକୁ ରାସ୍ତା। ଦେଖ ବର୍ଷା ହେଉଛି, ଏ ଘୁଗୁନି ଖାଇବାକୁ କେତେ ଲୋକ, ମାନେ ଯାତ୍ରାଠୁ ବି ଅଧିକ ଲୋକ ଆସିଯାଇଛନ୍ତି। ଅଧଘଣ୍ଟେ ମୁଁ ଠିଆ ହେଲି, ତାପରେ ଯାଇ ମୋତେ ଘୁଗୁନି ମିଳିଲା। ପଛପଟୁ ବି ଲୋକ ପୁରା ଭରପୁର। ଏ ଯେଉଁ ଜାଲି ଦେଖାଯାଉଛି, ସେ ଜାଲି ପଛପଟେ ପୁରା ଭରପୁର। ତାପରେ ସେ ଭାଇ ଟିକେ ଘୁଗୁନିରେ ଲୁଣ ପକେଇ ଦେଲେ। ଦେଖ ଲୁଣ ଛିଞ୍ଚୁଛନ୍ତି, ତାପରେ ଗୋଲମରିଚ ଟିକେ ଛିଞ୍ଚି ଦେଲେ ହେଲା। ମାନେ ବରା ଖାଇବାକୁ ଯେତିକି ଲୋକ ନୁହଁ, ଘୁଗୁନି ଖାଇବାକୁ ତ ଅଧିକ ଲୋକ। ଦେଖ ଘୁଗୁନି ସେଉ ଟିକେ ପଇଲା, ସେଉ ବି ପୁରା ବୋବାଲିଆ ସେଉ। ଦେଖ କେତେ ବଢ଼ିଆ ଦେଖାଯାଉଛି। ଦେଖ ପିଆଜ ପଇଲା। ୱାଓ, ଦେଖ ଆଗ ମଟର ଘୁଗୁନି ଦେଖ, ମାନେ ମଟର ଘୁଗୁନି ମଟର ଯେତିକି ନଥିବ ତାଠୁ ଅଧିକ କଞ୍ଚା ଲଙ୍କା ଦିଆହେଇ। ଦେଖ ପୁରା ବାମ୍ଫ ବାହାରୁଛି, ମାନେ ଏମିତି ବାମ୍ଫ ବାହାରୁଛି ମାନେ ଥଣ୍ଡା ଜ୍ୱର ଥରକେ ଛଡ଼େଇଦେବ। ଦେଖ କେଜିଏ ଲଙ୍କା, ତାପରେ ମୋ ଭାଗ ତ ପଇଲା, ମୁଁ ଆଉ ଛାଡ଼ିବା ଜନ୍ତୁ ନୁହଁ। ଦେଖ ମୁଁ ଏଇଠି ଧଳା ସାର୍ଟ ପିନ୍ଧିକି ଖାଉଛି ବରା ଘୁଗୁନି। ଦେଖ ବରା ଘୁଗୁନି ଲୋକେସନଟା ଦେଖ, ଏ ଯେଉଁ ଉତ୍ତରାରୁ ବାଳକାଟି ଗଲାବେଳକୁ ଯେଉଁ ନଈ ବ୍ରିଜ୍ ଦେଖାଯାଉଛି। ଦେଖ ନଈ ବ୍ରିଜରୁ ବାଲିପାଟଣା ଗଲାବେଳକୁ, ବାଳକାଟି ଗଲାବେଳକୁ ଏଇଠୁ ବାଁ ପଟେ ଦୋକାନଟା ପଡ଼ିବ। ଦେଖ ପୁରା ଭାଇରାଲ ବରା ଘୁଗୁନି ଦୋକାନ। କିନ୍ତୁ ଅନେଷ୍ଟଲି ଭାଇ କହିବି, ମାନେ ଦୁନିଆରେ ସବୁଠୁ ବେଷ୍ଟ ଘୁଗୁନି ଏଇଠି, ଆଉ ଦୁନିଆର ସବୁଠୁ ଖରାପ ବରା ବି ଏଇଠି। ଭାଇ ମୋ ରିଭ୍ୟୁ ପୁରା ମାନେ 100% ପରଫେକ୍ଟ ରିଭ୍ୟୁ ହେଲା, ଖରାପ ଭାବିବନି। ଯଦି ଘୁଗୁନି ଖାଇବାର ଅଛି ଏଇଠିକି ଆସ, ବେଷ୍ଟ ଘୁଗୁନି। ଆଉ ଯଦି ଖରାପ ବରା ଖାଇବ, ଏଇଠିକି ଆସ, ବେଷ୍ଟ ଖରାପ